ଫେରିବ ଏବେ ଘଣ୍ଟେ ତୁ ସାବୁନ ଦେଖୁନଥିଲ ତମ ସେ ଏରିଆରେ ଆଉ ଏଇନା ଦେଖୁଛୁ ନୂଆ ନୂଆ। ଆଉ ଗୋଟେ ମୁହଁ କ୍ରିମ ଆଣୁନୁ। ନାଇଁ ଆମେ ବେଶୀ କ୍ରିମ ଲଗେଇଲେ ଆମକୁ କିଏ ଏ ନାଇଁ ତାକୁ ବନ୍ଦ କରେ ତୁ ଶାନ୍ତିରେ ଯିବୁ ଖାଲି ବଜ ହଉଛି ତ କି କଥା ହଉଛି। ଆରେ ସେ ଲୋକ ମତେ ଫେସବୁକରେ କହିଲେଣି ତମ ସରପଞ୍ଚ କୁଆଡେ ଗଲା କାହିଁ ଆମେ ଦେଖିବାକୁ ପାଉନୁ। ମୁଁ କହିଲି ହଁ ସରପଞ୍ଚ ଆଜି କୁଆଡେ ଯାଇଛନ୍ତି କାମ କରିବାକୁ ଗ୍ରାଉଣ୍ଡରେ ବୁଲୁଥିବେ ଆଉ ମୁଁ ଟିକେ ଆଇଲେ ତାଙ୍କୁ ଫଟୋ ଉଠେଇବି ଆଉ ଛାଡ଼ିବି ସମସ୍ତଙ୍କୁ ଏଇ କଥା କହିଲି। ଲୋକ ପଚାରିବାଟା କଣ ଭୁଲ? ତତେ ପଚାରୁଥିଲା କମେଣ୍ଟ କରୁଛନ୍ତି ପରା ମତେ। କହିଛି ହଁ ସତ କହୁଛୁ ଆଉ କଣ କହିଲେ ସରପଞ୍ଚ କୁଆଡେ ଗଲେ? ମୁଁ କହିଲି ସରପଞ୍ଚ କୁଆଡେ ଯାଇଛନ୍ତି ସକାଳୁ ସକାଳୁ ମୁଁ କାହିଁ ଦେଖିବାକୁ ପାଉନି ଆଉ ସେଇଠି ଆସିବ ମୁଁ ଗୋଟେ ଭିଡ଼ିଓଟେ ପକେଇଦେବି ଆଉ। ଯେ ଏବେ ଆଜି କଣ କାମ ଥିଲା ସବୁ ପଞ୍ଚାୟତରେ? ପଞ୍ଚାୟତରେ କଣ କାମ ଥିଲା ଆଜି? ହରେ ମତେ କିଛି କହନା ଆଖି ବୁଲାଣି। ଆଖି କଣ ପଡିବ ଯେ ତୁ ସାବୁନ ଲଗେଇଛି ନା ତୁ ଦେଖିନଥିଲୁ ତ ଏଇନା ଦେଖୁଛୁ ତତେ ଚିହ୍ନି ନେଇ ସାବୁନ ସେଥିପାଇଁ। ଆଉ ଖଇଙ୍ଗିଆ ସୋଟା କମଳା କଣ ପାଇଲ? ଆଉ ବିକିଲନି କିଛି? କିଛି ଜଣକେ 2 ଘଣ୍ଟା ଲାଗେ ଧରିକି ଚାଲିଲି ଜଣେ ସମସ୍ତେ 2 ଘଣ୍ଟା 4 ଭାଗରେ ବାଣ୍ଟିଲି। ଏଇ 2 ଘଣ୍ଟା ମାନେ କଣ 10ଟା ନା 8ଟା? 8ଟା 8ଟା ହଁ। ଆବ ଡାହାଣ 4ଟା କେତେଟା ହେଲା? କେତେଟା ହେଲା ଯେ 8 12 ହଁ 12 ପିସ୍ ତାହେଲେ ମୋର 20 ପିସ୍ ମୁଁ ଅଧିକା ଆଣିବ ବଡ ଠିକ୍ ଠିକ୍ ମୋର 20 ପିସ୍। ସେମାନେ ସବୁ 12 ପିସ୍ ଆଉ। ନାଇଁ ତାଙ୍କର 16 ପିସ୍ ମୋର 20 4ଟା ଅଧିକା ବଡ଼ ଭାଇ। ତାହେଲେ କୃଷ୍ଣ ବୁଢ଼ା କୃଷ୍ଣ ମାମୁଁ ଆଉ ତୁ ଆଉ କୃଷ୍ଣ ବୁଢ଼ା ଆଉ କଣ କହୁଥିଲା? ତୁ ତ କାଲି କାହିଁ ଗଲୁନୁ କୃଷ୍ଣ ବୁଢ଼ା ତୋ ଭାଇ ଡାକୁଥିଲା। କାଇଁ ଦିହ ଆରେ ଦେହ ମୁଣ୍ଡ ଯଦି ଭଲ ଥିବ ସେଇ 5 ଟଙ୍କାଟା ଆଉଥରେ ଆସିବ ସିଏ ଯିବନି ଭଗବାନ କହିଛନ୍ତି ତୁ ତ ଜାଣିନୁ ଏ ବିଷୟରେ। ଭଗବାନଙ୍କର ନିର୍ଦ୍ଦିଷ୍ଟ ଗୋଟେ ବିଷୟ ଅଛି ସେ ବିଷୟ ତୁ ପଢୁଛୁ ଆଉ। ପଢିଛି ବୋଲି ଜାଣିଛି ନା ଆଉ ନ ପଢିଛି ବୋଲି କାହିଁ କୁହନ୍ତି। ଆଉ ତମେ ଯୋଉ ରୋଷେଇ କଲ ସେଦିନ ମତେ ତ କାହିଁ ଡାକିଲନି ଖାଇବାକୁ? ଯୋଉ ବୁଢୀ ମାଙ୍କ ପାଖରେ ଆସିଥିଲେ ଖାଇଥାନ୍ତି ଆଉ କି କାହାକୁ ଡାକିବି? ଏବେ ତା ବାପା ଗଲା ଖାଇଲା। କାହା ବାପା? ମଇନା ଯାଇଥିଲା ଖାଇବାକୁ ଆଉ ତତେ ବକିଲାନି? ମତେ କଣ କହୁଛି ହଁ ହଉ।